ମୋ ହାଟ ବାହୁଡ଼ା। କବି ବ୍ୟାସକବି ଫକୀରମୋହନ ସେନାପତି। ଦେଖିଲି ସଂସାରେ ବସିଛି ହାଟ, ଲୋକ ଗହଳରେ ନ ମିଳେ ବାଟ। ଦୋକାନ ପସରା ଧାଡ଼ିକି ଧାଡ଼ି, ବାଟ ଦୁଇ ପାଶ ବସିଛି ମାଡ଼ି। ଭୁଲାଇବା ପାଇଁ ଗହକି ମନ, ହାଟୁଆଙ୍କ ଦେଖ କେଡ଼େ ଯତନ। ହାଟୁଆ ବାଟୁଆ ଅଛନ୍ତି ଧାଇଁ, ହାଟେ କିଣା ବିକା କରିବା ପାଇଁ। ହାଟ କରିବାକୁ ବଳିଲା ମନ, ମାତ୍ରକ ନାହିଁ ତ ହାତରେ ଧନ। ବାହାରିଲି ହାଟ ଦେଖିବା ପାଇଁ, ଦୋକାନମାନଙ୍କୁ ଦେଖିଲି ଚାହିଁ। ପାଟି କରୁଛନ୍ତି ଦୋକାନୀମାନେ, ଆସ ଗହକିଅ ମୋହ ଦୋକାନେ। ଅଳପ ଲାଭରେ ଛାଡ଼ୁଛ ମାଲ, ଭଣ୍ଡା ଭଣ୍ଡି ନାହିଁ ଚିଜ ଅସଲ। ବୁଲି ବୁଲି ହାଟେ ମୁଁ କ୍ରମେ କ୍ରମେ, ଗୋଟାଏ ଦୋକାନେ ଗଲି ପ୍ରଥମେ। ଏହି ଦୋକାନଟା ଭାରି ଗହଳି, ଧାଇଁଛନ୍ତି ଲୋକ ଦଳକୁ ଦଳ। ହାତେ ବିଶା କାଠି ଦୋକାନୀ ଧରି, ବସିଛନ୍ତି ଯମରାଜଙ୍କ ପରି। ଦୋକାନରେ ମାଲ ନ୍ୟାୟ ବିଚାର, କିଣେ ସେ କପାଳ ଫାଟେ ଯାହାର। ଦୋକାନୀ ବହୁତ ନ କହେ କଥା, ବସିଛନ୍ତି ପୋତି ତଳକୁ ମଥା। ଯୋଡ଼ାଏ ଗହକି ଅଛନ୍ତି ଧାଇଁ, ଦୋକାନୀଙ୍କ ଠାରୁ ସଉଦା ପାଇଁ। ଦୁଇ ଦଣ୍ଡିଦାର ଛିଡ଼ା ଆଗରେ, ଡକା ପାଳୁଛନ୍ତି ଭାରି ଉଚ୍ଚରେ। ସଉଦା ଯେ ନେବ ରହଣି ତୁନି, ଦଣ୍ଡିବାର କଥା ଯାଉଛି ଶୁଣି। ଦୋକାନୀ ପ୍ରଭୁତ ନିଜ ବୁଦ୍ଧିରେ, ଚଉଲିଲେ ମାଲ ଲ ନଜିରେ। ଚଉକିରେ ବସି କଲେ ପ୍ରଚାର, ଏହି ନିୟ ମାଲ ନ୍ୟାୟ ବିଚାର। ଜଣେ ଦେଇ 100 ଟଙ୍କା କୋର୍ଟ ଫିସ୍, କିଣିଲା ବିଚାର ତହୁଁ ଡିସମିସ୍। ଜାଣେ କରି ଘର ଦ୍ୱାର ବିକିରି, ମାଲ କିଣି ଘରେ ନେଲା ତିକିରି। ଦଣ୍ଡିଦାର ଥାଏ ପଛରେ ଧାଇଁ, ବକ୍ସିସ୍ ଫିସ୍ ନେବାର ପାଇଁ। ଦେଖିଲି ଗୋଟାଏ ଚାଳି ଦୋକାନ, ଦୋକାନୀର ନାମ ଯେ ଅବଧାନ। ଡୋର ଦେଇ ରଖିଅଛି ଗମ୍ଭୀରେ, ପୋତି ପଡ଼ିଲାଣି ମୂଷା ମାଟିରେ। ଦେବା ପାଇଁ ସେଇ ଗୋଦାମ ଝାଡ଼ି, ତୁଚ୍ଛାଟାରେ ମାଲ ଦେଉଛି ଛାଡ଼ି। ପୁରୁଣା ମାଲରେ ଶରଧା ନାହିଁ, କିଏ ଘେନିଯିବ ତାହା କି ପାଇଁ। ମାତ୍ରକ ଦେଖିଣ ଫଳ ପାଚିଲା, ଘେନିଗଲେ ଥୋକେ ବ୍ରାହ୍ମଣ ପିଲା। ପଇସା ପାଇବେ କରି ଭରସା, ଖବର କାଗଜ ଲେଖା ବ୍ୟବସା। କରି ବସିଛନ୍ତି କେତେ ଦୋକାନୀ, ଦେଖିଲି ସେ ଗୁଡ଼ା ଭାରି ଅଜ୍ଞାନୀ। ଯାଚି ଯାଚି ମାଲ ଦିଅନ୍ତି କାଳି, ଟଙ୍କା ମାଗି ଯାଇ ଖାଆନ୍ତି ଗାଳି। ଏପରି ଗହକି ଥୋକେ ଅଛନ୍ତି, ଆଗ ମୂଲ ଦେଇ ମାଲ ନିଅନ୍ତି। ଆହୁରି ଦେଖିଲି ସବୁ କଥାରେ, ଡରି ମରିଥାନ୍ତି ଲୋକଙ୍କ ଠାରେ। ମାତ୍ରକ ଯେ ବିକେ ବିଲାତି ମାଲ, ଖାଇ ପିଇ ତାର ଫୁଲିଛି ଗାଲ। ତାକୁ ଡରିଥାନ୍ତି ବହୁତ ଲୋକ, କାଳେ ବୋଲି ଦେବେ କଥା ପଦକ। ଦେଖି ଲାଗିଲାଣି ତାଟଙ୍ଗା ମତେ, ଦେଶୀ ବିଲାତିର ପ୍ରଭେଦ ଏତେ। ଦୋକାନ ଦୁଆରେ କେହି ରୂପସୀ, ଆପଣା ସଉଦା ବିକୁଛି ବସି। ହସି ହସି ପ୍ରେମ ସଙ୍ଗୀତ ଗାଇ, ଗ୍ରହିକମାନଙ୍କୁ ନିଏ ଭୁଲାଇ। କୃତ ଶୀତ ବ୍ୟାଧି ନିନ୍ଦା ଅଧର୍ମ, ମାଲ ବିକିବାର ତାହାର କର୍ମ। ବାପ ଅରଜିଲା ବିତ୍ତକୁ ଦେଇ, କିଣୁଛି ସେ ମାଲ ଭେଣ୍ଡିଆ କେହି। ଦେଖିଲି ହାଟରେ କେତେ ମୁଟିଆ, କେହି ବସିଅଛି କେହି ବା ଠିଆ। କେହି ଲୋକ ଯେବେ ଡାକିବ ଜଣେ, ଦରଖାସ୍ତ ଧରି ଧାଇଁବେ ପଣେ। ମୁଟିଆଙ୍କ ନାମ ଅଟେ ଅମାଲ, ସତେ ସତେ ତାଙ୍କ ବଅଁଶ ଅମଲ। ଆଉ ଏକ ଭଳିଛନ୍ତି ଦୋକାନୀ, ସେମାନଙ୍କ ନାମ ଅଟେ କିରାଣୀ। ମୁଣ୍ଡ ଗୁଜି ଲେଖୁଥାଆନ୍ତି ବସି, ବେଳ କାହିଁ କଥା କହିବେ ହସି। ଯାହା ଯେ ପାଆନ୍ତି ଅଳପ ମୂଲ, ଘର ଖରଚକୁ ନୁହଁ ଇତୁଲ। 15 ଦିନରେ ସରଲ ଭାତ, କରଜ ସକାଶେ ବଢ଼ାନ୍ତି ହାତ। ପାଆନ୍ତି ସେ କିଛି ଉପରି ବଟା, ହେଟ କିରାଣୀଙ୍କ ଦାନ୍ତ ନିକିଟା। କେତେ ଜଣ କରିଛନ୍ତି ଜୀବିକା, ତାହାଙ୍କ ବ୍ୟବସା ଯେ କଥା ବିକା। ପଇସା ପାଇଲେ ବିକନ୍ତି କଥା, ବଛା ବଛି ନାହିଁ ସତ ବା ମିଥ୍ୟା। କାଖେ ଜାକିଛନ୍ତି ଲ ନଜିର, ଡାକିବା ମାତ୍ରକେ ହେବେ ହାଜିର। ବଡ଼ ହୁସିଆର ସେଇ ଦୋକାନୀ, ଆଚ୍ଛା ଦୀପଲସା ନିଅଇ ଟାଣି। ଦୋକାନ ମେଲିଛି ଗୋଟାଏ ଲୋକ, ପୁରୋହିତ ସେଇ ଧର୍ମଯାଜକ। ଦଇ ଚୁଡ଼ା ଭୋଜି କିଛି ଦକ୍ଷିଣା, ମୂଲ ଦେଲେ ହୁଏ ତା ମାଲ କିଣା। ତା ଦୋକାନ ମାଲ ଯେବେ ନ ଆଣି, ସବୁ ଅଟକିବ ବାହା ପୁହାଣି। ଆହୁରି ତା ମାଲ ଯେ ପିଣ୍ଡ ବଡ଼ା, ପିତୃଲୋକ ପାଇଁ ବହୁତ ଲୋଡ଼ା। ଦେଖିଲି ତା ପାଶେ ହୋଇଣ ଠିଆ, ଦିନୁ ଦିନୁ ହୁଏ ମାଲ ପଡ଼ିଆ।
ଦେଖିଲି ବସିଛି ଗୋटे ଦୋକାନୀ, ଅନୁମାନ କଲି ହେବ ସେ ଜ୍ଞାନୀ। ବୁଢ଼ାଟା ହେଉଛି ସେ ଥୁରୁ ଥୁରୁ, ପଚାରି ଜାଣିଲା ତା ନାମ ଗୁରୁ। ଶାସ୍ତ୍ର କଥା ବିକା ତାହାର କାମ, ପୁଣି ସେ ବିକଇ ଶ୍ରୀହରି ନାମ। ମାଲ ଛାଡ଼ି ଦିଏ ଅଳ୍ପ ମୂଲରେ, ଗହକି ଅଳପ ତାହା ପାଶରେ। ହାଟେ ବୁଲି ବୁଲି ଜନ୍ମିଲା ଜ୍ଞାନ, ମୁଁ ମଧ୍ୟ ମେଲିଲି ଗୋଟେ ଦୋକାନ। ଅରୁଜୁଛନ୍ତି ଲୋକେ ପଇସା, ମୁଁ ମଧ୍ୟ ପାଇବି କଲି ଭରସା। ଝାଡ଼ି ଝୁଡ଼ି ଦେଇ ଦୋକାନ ଚାଳ, ଗୋଦାମେ ଭରିଲି ସାହିତ୍ୟ ମାଲ। ବିଲାତି ମାଳକୁ ନାହିଁ ତ ପୁଞ୍ଜି, ଦେଶୀ ମାଲ ଦେଲି ଗୋଦାମେ ଗୁଞ୍ଜି। ଛପାଖାନାଠାରୁ ଆଣିଲି କାଳି, ଲାଭ ହେଲେ ସୁଜି ଦେବି ମୁଁ ଭାଳି। କାଢ଼ିଆ ମାଲରେ ବହୁତ ଦୋଷ, କଳନ୍ତର ବଢ଼ି ବୁଡ଼େ ସର୍ବସ୍ୱ। ଭୁଲାଇବା ପାଇଁ ଗହକି ମନ, ଟାଙ୍ଗି ଦେଲି କାନ୍ଥେ ସେ ବିଜ୍ଞାପନ। ପାଟି କରି ଦ୍ୱାରେ ଡାକିଲି ବସି, ଭଲ ମାଲ ଭାଇ ନିଅ ଆସି। ଅଇଲେ ଗହକି ଶୁଣି ମୋ ଡାକ, ପଚାରିଲେ ତୁମ୍ଭେ କି ଫଳ ବିକ। ବୋଇଲି ମୁଁ ଅନୁବାଦ ପୁରାଣ, ଅଛା ମିଠା ଫଳ ଏହାକୁ ଜାଣ। ବୋଇଲା ମୋ କଥା ଶୁଣି ଗରାଖ, ବିରକ୍ତିରେ କରି ଅଳପ ରାଗ। ଏଗୁଡ଼ା ସବୁ ତ ପଚା ପୁରୁଣା, ଏସବୁର ମୂଲ ନିହାତି ଊଣା। ଯେବେ ଦେବ ତୁମ୍ଭେ ବିନା ମୂଲ୍ୟରେ, କୃପା କରି ନେଇ ଚାହିଁବୁ ଥରେ। ଦେଖାଇଲି ତାକୁ ନେଇ ନଭେଲ, ବୋଇଲା ସେ କଞ୍ଚା ପୁଚୁରା ବେଲ। ପୁଣି ଦେଖାଇଲେ ତାକୁ କବିତା, ବୋଇଲା ଏଗୁଡ଼ା ନିହାତି ପିତା। ଗରାଖ ମୁଖରୁ ଏକଥା ଶୁଣି, ନିଶ୍ୱାସ ପକାଇ ଦେଲି ମୁଁ ତୁନି। ଭାଳିଲି ମୋହର ସରିଲା ପାଠ, ଆଉ କରିବି ମୁଁ କ'ଣ ହାଟ। ବ୍ୟବହାର ଦେଖୁଛି ଯେ ଲୋକଙ୍କର, ଦେଶୀ ଜିନିଷରେ ନାହିଁ ଆଦର। କେତେ ଲୋକ ଟଙ୍କା ପଇସା ଦେଇ ଯାଆନ୍ତି ବିଲାତି ଜିନିଷ ନେଇ। ଆହୁରି ଜାଣନ୍ତୁ ଗୋଟାଏ ମଜା, ମାଲ କାଳି ନେଲେ ଯୋଡ଼ାଏ ରଜା। ଯେଉଁମାନେ ନେଲେ ମାଲ କାଢ଼ିଆ, ଅବଶ୍ୟ ସେମାନେ ଜାତି ଓଡ଼ିଆ। ତୁନି ତାନେ ହୋଇ ରହିଲେ ଘରେ, ଚିଠିରେ ଉତ୍ତର ନଦେଲେ ଥରେ। ଏଡ଼େ ହାଟଟାରେ ଦେଖିଲି ଜଣେ, ଗରାଖ ବୋଲି ମୁଁ ତାହାକୁ ଗଣେ। ଜାଣିଲି ପରା ମୁଁ ସେହି ଚିହ୍ନରା, ଚିହ୍ନନ୍ତି ସେ କାଚ କେଉଁଟା ହୀରା। ବାଛି ବାଛି ନେଲେ ଗୋଟାଏ ଫଳ, ବହନି କଲି ମୁଁ ଏହା କେବଳ। ଲୋକେ ତ ଶୁଣନ୍ତୁ ଏହି ବାରତା, ଲାଭ ଲୋକସାନ କପାଳ କଥା। ଛାପାଖାନା ଡରେ ଲାଭ ନ ଲୋଡ଼ି, ମୂଳେ ମୂଳେ ଦେଲି ମାଲକୁ ଛାଡ଼ି। ହେଲେ ହେଉ ପଛେ ବହୁତ ତ୍ରୁଟି, ଛାପାଖାନା ଏଣେ ଧରିଛି ତୋଟି। ତୁଟି ସହ ମାଲ ବିକିଲେ ବଳେ, ଏଥିରେ କି ଭାଇ ବଣିଜ ଚଳେ। ଦେଶୀ ସାହିତ୍ୟ ଯେ ବଣିଜ କଲା, ଜାଣିଥିବ ସେଇ ଲୋକଟା ମଲା। ଲାଭ କଥା ଭାଇ ଥାଉ ପଛକୁ, ବୁଡ଼ାଇ ବସିବ ନିଜ ମୁଢ଼କୁ। ଭାଳିଲି ହାଟରେ ଥିବି କିମ୍ପାଇ, ବେଳେ ଚାରି ଆଡ଼କୁ ଚାହିଁ। ଗୋଟାଇ ପସରା ବୋଝ ମୁଣ୍ଡାଇ, ଘର ମୁହାଁ ହୋଇ ଗଲି ପଳାଇ। ଝାଡ଼ି ଝୁଡ଼ି ମାଲ ରଖିଲି ଘରେ, ପଚାରିବ ଦିନେ କେହି ବା ଥରେ। ଏଣେ ତ ବୁଡ଼ିଲା ସବୁ ଭରସା, ଆହୁରି କପାଳେ ଅଛି ଦୁର୍ଦ୍ଦଶା। କାଲି ଦୁଆରକୁ ଆସେ ପ୍ରିଣ୍ଟର, କରିବ ବହୁତ ସେ ହରବର। ତାହାଠାରୁ ମାଲ ଆଣିଛି କାଳି, ନ ପାଇଲେ ଟଙ୍କା ଦେବ ସେ ଗାଳି। ଛାପାଖାନା ଲୋକ ନିହାତି ମନ୍ଦ, ପଇସା ସକାଶେ ଲଗାନ୍ତି ଦ୍ୱନ୍ଦ। ଲେଖିବି କବିତା ଦେବୁ ଛପାଇ, ପଇସା କିମ୍ପାଇ ନେବୁରେ ଭାଇ। ନିହାତି ତୁ ଯଦି ଛାଡ଼ିବୁ ନାହିଁ, ରହି ବସି ଦେବି କଳି କିପାଇ। ଲାଗିଛି ସଂସାର ମଧ୍ୟରେ ହାଟ, ମାତ୍ରକ ମୋହର ପଡ଼ିଲା ବାଟ। ନାହିଁ ଦେହେ ବଳ ହେଲିଣି ବୁଢ଼ା, ମୋହ ନାମ ଭାଇ ହାଟ ବାହୁଡ଼ା।